ବାହାରିନ୍ ରେ ବୋଇତ ବନ୍ଦାଣ ବାହାରିନ୍ ମାନାମା ସମୁଦ୍ର କୂଳରେ ପ୍ରବାସୀ ଓଡ଼ିଆମାନେ ପାଳିଛନ୍ତି ବୋଇତ ବନ୍ଦାଣ ଉତ୍ସବ। ବାହାରିନ୍ ଓଡ଼ିଆ ସମାଜର ସଭ୍ୟ ଏବଂ ସଭ୍ୟମାନେ ଏହି ଏକ ବୋଇତ ପ୍ରସ୍ତୁତ କରି ସେଥିରେ ପାନ ଗୁଆ ଏବଂ ଅନ୍ୟାନ୍ୟ ପାରମ୍ପରିକ ଦ୍ରବ୍ୟ ରଖି ସମୁଦ୍ରରେ ଆକା ମା ବୋଇ ଗୀତ ଗାଇ ବୋଇତ ବନ୍ଦାଣ କରିଥିଲେ। ଏ ଦୃଶ୍ୟକୁ ବିଦେଶୀ ପର୍ଯ୍ୟଟକମାନେ ଆନନ୍ଦରେ ଉପଭୋଗ କରିଥିଲେ। ଗତ 26 ବର୍ଷ ଧରି ବାହାରିନ୍ରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଆ କଳା ସଂସ୍କୃତି ପରମ୍ପରା ଖାଦ୍ୟପେୟ ବାଣିଜ୍ୟ ଏବଂ ପର୍ଯ୍ୟଟନର ପ୍ରଚାର ପ୍ରସାର କରି ଆସୁଛନ୍ତି। କଳିଙ୍ଗ ନୌବାଣିଜ୍ୟ ପରମ୍ପରାର ଗୌରବମୟ ସ୍ମୃତି ବହନ କରୁଥିବା ବୋଇତ ବନ୍ଦାଣ ଉତ୍ସବ ଶୁଭ ଅବସରରେ ଓଡ଼ିଶାର ଭାଇ ଭଉଣୀ ତଥା ପ୍ରବାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହିତ ବାହାରିନ୍ର ଆରବିଆନ୍ ସିରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛୁ। ଏହା ଆମ ପାଇଁ ଏକ ଗୌରବମୟ କଥା। ଏହି ଦିବସ ପାଳନ ଦ୍ୱାରା ବର୍ତ୍ତମାନର ଯୁବପିଢ଼ି ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନିଜ ପାରଦର୍ଶିତା ପ୍ରଦର୍ଶନ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମେ ବାହାରିଲେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସିବାକୁ ଆସିଥିଲୁ, ବହୁତ ବଢିଆ ଲାଗିଲା, ବହୁତ ଏନ୍ଜୟ କଲୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତେ ଭଲରେ ରୁହନ୍ତୁ, ଜଗତର ଶାନ୍ତି ରହୁ, ବାହାରିଲେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।